ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ପୁଣି ଥରେ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଏବେଠୁ ମୋର ବକ୍ ଷ୍ଟାର୍ଟ କଲି, ମୋର ବ୍ଲଗିଂ ଷ୍ଟାର୍ଟ କଲି। ସୋ ଆଉ ମୁଁ ବହୁତ ଭଲରେ ଅଛି ଆପଣମାନଙ୍କ ବ୍ଲେସିଂସରୁ, ଆଉ ଭଗବାନଙ୍କର ବ୍ଲେସିଂସରୁ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ବୋଲି ମୋର ଆଶା। ସୋ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ସ ମୋ ପାଇଁ ବହୁତ ହି ମୂଲ୍ୟବାନ। ଆଉ ଭିଡ଼ିଓଟି ଟିକିଏ ଭଲ ଲାଗୁଛି ତ ସେୟାର କରିଦିଅନ୍ତୁ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ। ଚ୍ୟାନେଲ୍ରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି ତ ବହୁତ ହି ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କୁ ଭଗବାନ କେମିତି ଖୁସିରେ ରଖନ୍ତୁ, ଆପଣଙ୍କର ଜୀବନ ଖୁସି ମଙ୍ଗଳମୟ ହେଉ। ତ ମୁଁ ଡାଲି ବସି ସାରିଛି, ଦେଖୁଛନ୍ତି ଆପଣମାନେ ଟାଇମ୍ ଥିଲା, ସେଥିଲାଗି ମୁଁ ଆଜି ଜଲ୍ଦି ରୋଷେଇ କରିଦେଉଛି। ଅବି ଖାଆନ୍ତିନି ସେଥିଲାଗି ବ୍ରେକଫାଷ୍ଟ, ସେଥିଲାଗି ମୁଁ ଡାଇରେକ୍ଟ ଲଞ୍ଚ ବନେଇ ଦେଉଛି ଆଜି। ତ କଟି ପଟଲ ଆଳୁ ଫ୍ରିଜ୍ରୁ ବାହାର କରିକି ଏବେ କଟ୍ କରିନେଉଛି, ଆଉ ପିଆଜ ଆଉ କଞ୍ଚାଲଙ୍କା ମଧ୍ୟ କଟ୍ କରିନେଉଛି ଭଜା ବନେଇବା ପାଇଁ। ସୋ କଟି ପଟଲ ଆଳୁ ଭଜା ବନେଇବା ପାଇଁ ତ ଏଠି ଦେଖନ୍ତୁ ମୁଁ ଗୋଟେ କଡ଼େଇ ନେଇଛି, ଲେମନ୍ ରାଇସ୍ ବା ଲେମ୍ବୁ ଭାତ ଯାହା ବି ଆପଣ କହିପାରିବେ, ଖଟା ଭାତ ଯାହା ବି। ସୋ ଏଠି ଦେଖନ୍ତୁ କଡ଼େଇ ଗରମ ହୋଇସାରିଲା ପରେ ତେଲ ନେଇନେଲି, ତେଲ ଗରମ ହୋଇସାରିଲା ପରେ ସେଥିରେ ହେଙ୍ଗୁ, ତା'ପରେ ଜିରା ସୋରିଷ, ଆଉ ବହୁତ ସାରା ଜିରା ସୋରିଷ ଫୁଟିଲା ପରେ ମୁଁ ଦେଖନ୍ତୁ ଆଡ଼୍ କରିଦେଇଛି ଯେ ଭୁଇଁ ଚଣା, ଭୁଇଁ ଚଣା ଫ୍ରାଏ ହେଲା ପରେ ଚଣା ଯାଇ ଆଉ ବିରି ଯାଇ ସେସବୁ ଫ୍ରାଏ ହେଲା ପରେ ବହୁତ ସାରା ଶୁଖିଲା ଲଙ୍କା, ତା'ପରେ ଚାରିଟା କଞ୍ଚା ଲଙ୍କା ବାସ ମଝିରୁ ହାଫ୍ କରିକି ଆଡ଼୍ କରିଦେଇଛି। ସେସବୁ ଫ୍ରାଏ ହେଲା ପରେ ଦେଖନ୍ତୁ ମୁଁ ଏଠି ଆଡ଼୍ କରିନେଲି ହଳଦୀ, ତେଲ ଟିକିଏ ଅଧିକ ନେଇଛି ଭଲ ଲାଗିବ ସେଥିଲାଗି। ତା'ପରେ ଏଠି ଦେଖନ୍ତୁ ମୁଁ ମେଡ଼ିସିଙ୍ଗା ପତ୍ର ଆଡ଼୍ କରିଦେଲି, ଏସବୁ ଭଲ ଭାବେ ଫ୍ରାଏ ହେଲା ପରେ ଦେଖନ୍ତୁ ରାତିର ଭାତ ବଞ୍ଚିଯାଇଥିଲା। ଯଦି ଆପଣଙ୍କ ରାତିର ଭାତ ବଞ୍ଚିଯାଏ ତ ଏମିତି ବନେଇକି ଫିନିଶ୍ କରନ୍ତୁ, ସିରିୟସ୍ଲି ବହୁତ ହି ଭଲ ଲାଗେ। ଆଉ ଗୋଟେ 10 ମିନିଟ୍ରେ ମଧ୍ୟ ଲାଗେନି, 5 ମିନିଟ୍ରେ ବନିଯାଏ। ସୋ ବାସ୍ ଭଲ ଭାବେ ମିକ୍ସ କରିଦେଉଛି ସ୍ୱାଦ ଅନୁସାରେ ଲୁଣ ଦେଇକି, ଗୋଟେ 5 ମିନିଟ୍ରେ ବାସ୍ ମଝିରେ 2 ମିନିଟ୍ ଏପଟେ ସେପଟେ କରିଦେବି, ମିକ୍ସ କରିଦେବି କାହିଁକି ଲୁଣ ପକେଇଲି ନା ସେଥିଲାଗି। ତା'ପରେ ଗୋଟେ ଲେମ୍ବୁ ନେବେ, ଆପଣଙ୍କୁ ଯେତିକି ଖଟା ସେତିକି ହିସାବରେ ଗୋଟେ ଲେମ୍ବୁ ଚିମ୍ପୁଡ଼ ନେବେ, ଆଉ ମୁଁ ତା ଉପରେ ହିଁ ରଖିକି ଦେଖନ୍ତୁ ନେଇ ନେଉଛି, ତା'ର ମଞ୍ଜୁଡ଼ା ରହିଯିବ ଆଉ ସ୍କୁଇଜ୍ କରିକି ଚିମ୍ପୁଡ଼ ଦେଉଛି, ସେ ଜାଲି ଚଟୁଡ଼ା ନା ସେଥିଲାଗି। ସୋ ତା'ପରେ ମଞ୍ଜୁଡ଼ା ଫୋପାଡ଼ ଦେଲି, ତା'ପରେ ଭଲ ଭାବେ ମିକ୍ସ କରିଦେବି ଗୋଟେ 2 ମିନିଟ୍ରେ, ତା'ପରେ ହୋଇଯିବ ଲେମନ୍ ରାଇସ୍। ସୋ ବହୁତ ହି ଖାଇବାକୁ ଟେଷ୍ଟି ଲାଗେ, କେବେ କରିନାହାନ୍ତି ତ କରିକି ନିଶ୍ଚୟ ଟ୍ରାଏ କରନ୍ତୁ ଆପଣମାନେ, ଭଲ ଲାଗିବ ବୋଲି ମୋର ଆଶା। ସୋ ହୋଇସାରିଥିଲା ଲେମନ୍ ରାଇସ୍ ତ ମୁଁ ରଖିଦେଲି ଗୋଟେ ସାଇଡ଼୍ରେ ଷ୍ଟୋଭ୍ରୁ ଓହ୍ଲେଇ ସାରିଲି। ସୋ ଦେଖନ୍ତୁ ଗ୍ୟାସ୍ ଷ୍ଟୋଭ୍ରୁ ବସେଇ ସାରିଲି ଭଜା ବନେଇବା ପାଇଁ, ସେଇ ଆଉ ଗୋଟେ କଢ଼େଇରେ ମୁଁ ବସେଇ ଦେଇଛି ତେଲ, ତେଲ ଗରମ ହୋଇସାରିଲା ପରେ ଜିରା, ଜିରା ଫ୍ରାଏ ହେଲା ପରେ ମୁଁ ଦେଖନ୍ତୁ ପିଆଜ ଆଉ କଞ୍ଚାଲଙ୍କା, ପିଆଜ କଞ୍ଚାଲଙ୍କା ଫ୍ରାଏ ହୋଇସାରିଲା ପରେ ମୁଁ ସେଇଥିରେ ଟିକିଏ ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିଦେବି। ଆଉ ଗୋଟିଏ ସାଇଡ଼୍ରେ ମୁଁ ବନାଉଛି ଡାଲି, ସୋ ଜାଣିଛନ୍ତି ମୁଁ ଡାଲିରେ ବାସ୍ ଜିରା ପକାଏ, ତ ଆଜି ସୋରିଷ ମଧ୍ୟ ପକାଇ ଦେଇଛି, ଆଉ ହେଙ୍ଗୁ, ହେଙ୍ଗୁ ତ ମୁଁ ପକାଏ ହିଁ, ଆଉ ଶୁଖିଲା ଲଙ୍କା, ହେଙ୍ଗୁ ପକାନ୍ତୁ ତା'ର ଡାଲିର ଟେଷ୍ଟ 2 ଗୁଣ କରିଦିଏ। ପିଆଜ ସବୁ ଫ୍ରାଏ ହୋଇସାରିଥିଲା ତ ଦେଖନ୍ତୁ କଟି ପୋଟଳ ଆଳୁ ମୁଁ ପକାଇଦେଲି, ତା'ପରେ ସେଥିରେ ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଟିକିଏ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ବା ସେତିକି ପକାଇ ଭଜା ହୋଇଯିବ। ଆଉ ଗୋଟେ ସାଇଡ଼୍ରେ ମୁଁ ଯେଉଁ ଡାଲି କରିଛି ନା ସ୍ୱାଦ ଅନୁସାରେ ଲୁଣ ସେଇଥିରେ ପକାଇଦେଲି। ତ ସିମ୍ପଲ୍ ରେସିପି ଆଜିର ଖାଇବାର ହୋଇଗଲା ଲଞ୍ଚ ରେସିପି। ତାଙ୍କୁ ଏତେ ପସନ୍ଦ ନାହିଁ, ତଥାପି ତାଙ୍କ ପାଇଁ ହ୍ୱାଇଟ୍ ରାଇସ୍ ବନେଇ ଦେଲି, ଖାଇବେ ନ ଖାଇବେ ତାଙ୍କ ପାଇଁ ସେଥିପାଇଁ ଟିକେ ଇଏ ଦେଖନ୍ତି। ତାଙ୍କୁ ପୁରା ସିମ୍ପଲ୍ ଆଇଟମ୍ ଭାତ ମାନେ ପୁରା ପ୍ଲେନ୍ ଭାତ ଦରକାର, ତ ସେଥିପାଇଁ ତାଙ୍କ ପାଇଁ ମୁଁ କହିଲି ନା ଭାତ ବନେଇ ଦେବି ଦୁଷ୍ଟୁ ପାଇଁ, ଆଉ ତାଙ୍କ ପାଇଁ ଡାଲି ବନେଇ ଦେଇଛି, ଭଜା ବନେଇ ଦେଇଛି, ଯେମିତି ଆପଣ ଭିଡ଼ିଓ ଦେଖେଇଲି ଚାଲିଲି। ସୋ ବର୍ଷା ହେଉଥିଲା ତ ବାସ୍ ବୋହିକି ସିନ୍ଦୁର ଚାଲି ଆସିଲାଣି, ବହୁତ ସାରା କପଡ଼ା ଆଇରନ୍ ପାଇଁ ବାହାରିଛି, ତ ଅଭି ନେଇକି ତାକୁ ଯେ ପ୍ରେସ୍ କରନ୍ତି ତାଙ୍କ ପାଖରେ ଦେଇଦେବେ। ମୁଁ ମନା କରୁଛି ତଥାପି କହୁଛନ୍ତି ନା ଏତେ ସାରା ଥାଉ ହେଇଗଲାଣି, ତଥାପି ଏକା ସାଙ୍ଗରେ ଜମା ହେଇଯାଏ, ମୁଁ ଏକା ସାଙ୍ଗରେ ହିଁ କରେ। ଏବେ କରିବାର ହେଇଗଲାଣି ଗୋଟେ 15 ଦିନ, 15 ଦିନରେ ତ ଅଭିଅସ୍ଲି ବାହାରି ପଡ଼ିବ, ଖରାଦିନ ହଉ ବା ବର୍ଷା ଦିନ, ବର୍ଷା ଦିନ ଏଇ ଡ୍ରେସ୍ ଓଦା ଲାଗି ଆଉ ଖରାଦିନରେ ଝାଳ ଲାଗି ତ ବାହାରିବ ହିଁ, ଗୋଟେ 2 ଦିନରେ ତ ସିଓର ବାହାରିବ ସେ ଡ୍ରେସ୍। ସୋ ସେ ବସିକି ଭଜା ଭଜା ଟିକେ ପୋଡ଼ିଲା ନା ନାଇଁ, ପଛପଟେ ଚେୟାରରେ ଡ୍ରେସ୍ ଶୁଖୁଛି, ସବୁ ମାଇଣ୍ଡ କରନ୍ତୁନି କାହିଁକି ବର୍ଷା ଦିନ ଯେଉଁଠି ବି ଡ୍ରେସ୍ ଶୁଖିବ ସେଇଠି ଶୁଖେଇଦେଲେ ପୁରା ଭଲ କଥା ହିଁ। ପୁରା ସିଡ଼ି ରୁମ୍ରେ ଯେଉଁ ଶୁଖେଇଛି ନା ତାକୁ ମଧ୍ୟ ଆଣିକି ଆଜି ଫୋଲ୍ଡ କରି ରଖିବାର ଅଛି।
ବାସ୍ ଆଜି ମଧ୍ୟ ଯାହା ଅଳ୍ପ ଟିକେ କପଡ଼ା ବାହାରିଥିଲା ସେ ସବୁ ଶୁଖେଇ ଦେଇଛି। ତ ସେ ମୁଁ ଏବେ ଯିବି ଦୃଷ୍ଟିକୁ, ତାର ଯାହା ବି ରୁଟିନ୍ ଥିବ କରିବି, ତାପରେ ଖାଇଦେବୁ। ମୋର ଫେଭରେଟ୍ ଲେମନ୍ ରାଇସ୍ ବା ଟମାଟୋ ରାଇସ୍ ହେଉ, ଯେତିକି ଖଟା ଟାଇପ୍ର ଜିନିଷ ନା ମୋତେ ବହୁତ ପସନ୍ଦ। ତ ମୁଁ ସେଥିପାଇଁ କାଲିର ଭାତ ବଞ୍ଚିଯାଇଥିଲା ରାତିର, ତ ମୁଁ ଭାବିଥିଲି ନାଇଁ ଆଜି କରିଦେବି ଲେମନ୍ ରାଇସ୍ କରିଦେବି, ୟାଙ୍କ ପାଇଁ ପ୍ଲେନ୍ ରାଇସ୍ କରିଦେବି। ତ ସେଇଆ ହିଁ କଲି। ଫାଇନାଲି ଆଜିର କଥା ତ ହେଇଗଲା, ଆଇରନ୍ ତ ଆଜି କରିବାକୁ ପଡ଼ିବନି ଆଉ ଆଉ ଦେଖିବା କ'ଣ ଆଗକୁ ଅଛି। କାମ ଏତେ କିଛି ନାହିଁ ଆଜି ପ୍ରେସର୍, କିନ୍ତୁ ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି। କମେଣ୍ଟ ଆସିଛି ମେକଅପ୍ ସୁଟ୍ର, କିନ୍ତୁ ମେକଅପ୍ ସୁଟ୍ କଲେ ଆଜି ତ କାଲିକି ଭିଡ଼ିଓ ପୋଷ୍ଟ ଯିବନି, ଆପଣଙ୍କୁ ଦେବିନି, ମାନେ କଲାବେଳେ ଦିନ ହିଁ ଲାଗିଯିବ ଏଡ଼ିଟିଂ ଭଲରେ କରିକି, ତାପରେ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ଦେଖାଯାଉ କେତେ ଦୂର ହେଉଛି କେତେ ଦୂର ନାହିଁ। ଆଉ ଗୋଟେ ପ୍ଲାନ୍ ଅଛି, ସନ୍ଧ୍ୟାବେଳରେ ଜଣାପଡ଼ିବ, ଯଦି ଯାଉଛି ତ ଜଣେଇବି, ଯଦି ଯାଉନି ତ ଜଣେଇବିନି ଆପଣମାନଙ୍କୁ। ସୋ ମିଶୁଛି ତାହେଲେ ଆପଣମାନଙ୍କ ସହିତ ଦୁଷ୍ଟ ସବୁ ରୁଟିନ୍ କଲା ପରେ। ସୋ ଗାଇସ୍ ଚାଲନ୍ତୁ କିଏ ଖାଇବା, ଆସନ୍ତୁ ମୋ ସହିତ ଲେମନ୍ ରାଇସ୍ ଆଉ କଟିକି ଆଳୁ ଭଜା, ପୋଟଳ ଆଳୁ ଭଜା। ଦୁଷ୍ଟକୁ ଖୁଆଇ ସାରିଲି, ସେ ବସି ଦେଖନ୍ତୁ ସେଠି, ତାକୁ ତାର ଡାଲି ଭାତ ଖୁଆଇ ସାରିଲି ଆଉ ଭଜା ସେ ଖାଏନି, ରାଗ ଖାଏନି ଖାଏନି। ସେ ଭିଡ଼ିଓରେ ବି ଆପଣ ଦେଖିଛନ୍ତି ସେ ଭାତ ଢୋକି ଦିଏ ହିଁ, ସେ ତାକୁ ମନା କଲେ ବି ଢୋକି ଦିଏ ଭାତରେ। ମୁଁ ବି ଏତେ ବି ଚୋବାଏନି ଭାତକୁ, ସୋ ଏତେ ବି ଚୋବାଏନି ମାନେ ଡାଇରେକ୍ଟଲି ଇଏ କରେନି। ସୋ ଦୁଷ୍ଟୁ ବସିକି ଏବେ ଟିଭି ଦେଖୁଛି, ତାକୁ ଆଉ ଟିକେ ତାର ହୋମୱାର୍କ କରିବାର ଅଛି। ମୋର ଆଖିଟା ଆପଣଙ୍କ ସହିତ ନାହିଁ, ସେ କ'ଣ କରୁଛି ସେଠି ଦେଖୁଛି। ସୋ ଏଠି ଖାଇବା ଦେଖେଇଲି ଯେମିତି, ଆସନ୍ତୁ ମୋ ସହିତ ଜଏନ୍ କରନ୍ତୁ। ସିରିୟସ୍ଲି ମୁଁ ଟେଷ୍ଟ କରିଥିଲି ବନେଇଲା ପରେ, ଲୁଣ କ'ଣ ହେଇଛି କେମିତି ନାହିଁ ସେଇଟା ଦେଖିବା ପାଇଁ ବାସ୍। ସୋ ବହୁତ ୟମି ହେଇଥିଲା ରିଏଲି, ମୋତେ ତ ବହୁତ ଟେଷ୍ଟ ଲାଗେ, ଅଭି ବି ଖାଇକି ଯାଇଛନ୍ତି। ସୋ ଏଇ ଡ୍ରେସ୍ଟା ନା ମୁଁ ବହୁତ ଦିନ ପରେ ପିନ୍ଧିଛି, କାହିଁକି କହିଲେ ମୋତେ ଏଇ ଡ୍ରେସ୍ଟା ହେଉନଥିଲା। ସୋ ଆଜି ହେଉଛି ତ ଟିକେ ଖୁସି ଲାଗୁଛି, କରେଣ୍ଟ ଚାଲିଗଲା। ସୋ ମୁଁ ଖାଇଦିଏ ତାପରେ କଥା ହେବି। ଖାଇସାରିଲା ପରେ ଜଷ୍ଟ ଟିକିଏ ଆପଣମାନଙ୍କର କେତେଟା ଭିଡ଼ିଓର ଯେଉଁ କମେଣ୍ଟ ଅଛି ନା ସେଇଗୁଡ଼ା ରିପ୍ଲାଏ ଦେଲି। ତାପରେ ରିପ୍ଲାଏ ଦେଲା ପରେ କପଡ଼ା ବହୁତ ସାରା ଥିଲା ଫୋଲ୍ଡ କରିବା ପାଇଁ, ଆଉ ଏବେ ତ ବର୍ଷା ଚାଲିଛି ତ ଏତେ ସାରା କପଡ଼ା ମୁଁ ବାହାର କରୁନି, ଯାହା ବି ବାହାରିଛି ଅଳ୍ପ ଟିକିଏ ହ୍ୟାଣ୍ଡରେ ୱାଶ୍ କରିକି ବା ସିଡ଼ି ରୁମ୍ରେ ନେଇକି ଶୁଖେଇ ଦେଇଛି ପୁଣି। ତ ଏଠି ଯେଉଁ ଦୁଇ ଦିନର କପଡ଼ା ବାସ୍ ଥିଲା ନା ମୁଁ ତାକୁ ଏବେ ଫୋଲ୍ଡ କରି ରଖିଦେଉଛି, ବହୁତ ସାରା କପଡ଼ା ଜମିଯାଏ। ତ ବର୍ଷା ସିଜନ୍ ଏମିତି ନ ଶୁଖିଲେ ନା ଗୋଟେ ସ୍ମେଲ୍ ଆସିଯାଏ ନା, ସେଥିଲାଗି ମୁଁ ଭଲ ଭାବେ ଶୁଖେଇବା ପାଇଁ ରଖିଦେଇଥିଲି। ତାପରେ କେତେଟା ହେଭି କପଡ଼ା ବି ଥାଏ ଶୁଖେନି ଜଲ୍ଦି, ଆଉ ବେଡ଼ସିଟ୍ ଯାକ ଜାଣିଛନ୍ତି ଶୁଖେନି। ତାପରେ ମୁଁ ବ୍ଲାଙ୍କେଟ୍ ଗୁଡ଼ା ମଧ୍ୟ ଶୁଖେଇ ଦେଇଥିଲି ୱାଶ୍ କରିକି, ସେଥିଲାଗି ସ୍ମେଲ୍ ଆସିଯିବ କହିକି ମୁଁ ଆଣିନଥିଲି। ଭଲ ଭାବେ ଶୁଖିଯାଉ, ଖରା ମଧ୍ୟ ଦୁଇ ଦିନ ହେଲା ଭଲସେ ଆସୁଛି ଯାଉଛି, ତ ଯଦି ମୁଁ ବାହାରେ ଧ୍ୟାନ ଦେବିନି ତ ପୁଣି ଥରେ ବର୍ଷା ହେଇଯିବ, ପୁଣି ଥରେ ଆଉ ଥରେ ଆଣିକି ୱାଶ୍ କର, ସେଥିଲାଗି ମୁଁ ନାଇଁ, ମୁଁ ପ୍ରଥମେ ଫୋଲ୍ଡ କରିଦିଏ ତାପରେ ମାନେ ଶୁଖିଯାଉ, ତାପରେ ଆଣିକି ଫୋଲ୍ଡ କରିବି କହିକିନା ମୁଁ ଏସବୁ ରଖିଦେଇଥିଲି, ବାସ୍ ନିଜ ଜାଗାରେ ସେଟ୍ କରିଦେବି ଫୋଲ୍ଡ କଲା ପରେ। ଗୁଡ଼ ଇଭିନିଂ। ସୋ ଆପଣ ମୋ ଫେସ୍ରେ ଟିକେ ମେକଅପ୍ ଦେଖିପାରୁଥିବେ, ଆଉ ମୁଁ ଗୋଟେ ମେକଅପ୍ ଭିଡ଼ିଓ ସୁଟ୍ କରିଛି ଯେମିତି କହିଲି ଆପଣମାନଙ୍କୁ। ସୋ ସେଥିଲାଗି ଇୟରିଂ ଏସବୁ ବାହାର କରିଦେଇଛି, ବହୁତ ଏଠି ମେକଅପ୍ ସୁଟ୍ କରିଥିଲି ଏଠି। ସୋ ବହୁତ ସାରା ସାମାନ ବାହାର କରିଥିଲି ତାର ବ୍ୟାକ୍ଗ୍ରାଉଣ୍ଡ ଡିଜାଇନ୍ କରିବା ପାଇଁ, ଏ ଫ୍ଲାୱାର ଇଏଟାକୁ ମଧ୍ୟ ନେଇକି ଆସିଛି। ସୋ ଇରିଟେଡ୍ ଲାଗିଲାଣି କହିଲେ ଚଳେ, ତାଙ୍କ ଘରେ ବାସନ ପଡ଼ିଛି, ବାସନ କ୍ଲିନ୍ କରିବି ଆଉ ଦୁଷ୍ଟକୁ ଖୁଆଇବି। ତାପରେ ମୁଁ ପ୍ୟାକିଂ କରିଦେଇଛି ଦେଖନ୍ତୁ, ବ୍ୟାଗ୍ରେ ହିଁ ନେଇଛି, କାହିଁକି ଗୋଟେ ଦିନ ଦୁଇ ଦିନ ପାଇଁ ଯିବି, କେଉଁଠିକି ଯିବି କହିଲେ ଘରକୁ ଏବେ ଯିବି। ଘରକୁ ଗଲା ପରେ ସେଠୁ ମୁଁ ଯିବି ପୁରୀ, ମୋ କାଳିଆ କାଳିଆ ମୋ କାଳିଆ ନୁହଁ ଆମ କାଳିଆ କାଳିଆକୁ ଦର୍ଶନ କରିବା ପାଇଁ। ସେଥିଲାଗି ଆଜି ହିଁ ଜଣେଇ ଦେଉଛି, ସନ୍ଧ୍ୟାରେ ଏବେ ଆପଣଙ୍କୁ ଜଣେଇ ଦେଉଛି। ସୋ ମୋତେ ଏବେ କଥା ହେବ ବିଲକୁଲ ଟାଇମ୍ ନାହିଁ, ତ ମୁଁ ସବୁ କାମ ଫିନିଶ୍ କରେ ଘର, ଯେଉଁଠି ଯେଉଁଟା କପଡ଼ା ସବୁ ଦେଖେଇଲି ନା ଆପଣଙ୍କୁ ସେଇ ଖଟ ଉପରେ ହିଁ ଅଛି, ସବୁ ନିଜ ଜାଗାରେ ସେଟ୍ କରିନେବି, ଦୁଷ୍ଟକୁ ଖୁଆଇଦେବି, ବାସନ କ୍ଲିନ୍ କରିନେବି, ବାସନକୁ ନିଜ ଜାଗାରେ ସେଟ୍ କରିନେବି, ତାପରେ ଘରକୁ ଚାଲିଯିବି। ମୁଁ ଆଉ ଥରେ ଆସିଲା ବେଳକୁ ସନ୍ଡେ ସନ୍ଧ୍ୟା ହେଇଯିବ ସେଥିଲାଗି। ସୋ ମୁଁ ଆପଣଙ୍କ ସହିତ ପୁରା ଘରକୁ ଗଲା ପରେ ମିଶି, ନହେଲେ ପୁରା ଯଦି ଫ୍ରି ହେଇଥିବି ଅନ୍ଧାର ହେଇନଥିବ ତାପରେ ସେତେବେଳେ ନହେଲେ ଆପଣଙ୍କ ସହିତ କଥା ହେବି। ସୋ ଦେଖନ୍ତୁ ପୁରା ଘର ହିଁ କ୍ଲିନ୍ କରିଦେଲି, ଯିବା ପୂର୍ବରୁ ଘର ସେଟ୍ ହେଇଗଲେ ନା ମୋତେ ଆସିଲା ପରେ ଆଉ ଥରେ ହଡ଼ବଡ଼ରେ ଘର କ୍ଲିନ୍ କରେ ଇଏ କରିବାକୁ ପଡ଼ିବନି, ପୁରା ଘର କ୍ଲିନ୍ ହେଇଯାଇଛି। ସୋ ବାସ୍ ଭାତ ଡାଲି ବଞ୍ଚିଛି ଆଉ ଟିକେ ଭଜା ବଞ୍ଚିଛି, ତ ସେଇଟା ହିଁ ଅଛି। ଆଉ ମେକଅପ୍ ମୁଁ କିଛି ବି ହେଇନି, କାହିଁକି ଯାହା ବି ମେକଅପ୍ ଆପ୍ଲାଏ କରିଥିଲି ନା ସବୁ କିଛି ରିମୁଭ୍ କରିଦେଇଛି, ଏବେ ଆପ୍ଲାଏ କରିବାକୁ ବି ମଧ୍ୟ ଇଚ୍ଛା ନାହିଁ। ବାସ୍ ଟିକିଏ ଜଷ୍ଟ ଲାଇଟ୍ କଲର୍ ଲିପ୍ଷ୍ଟିକ୍ଟା ଲଗେଇଛି ସେ ବ୍ଲୁ ହେଭେନ୍ର। ସୋ ଏବେ ହେଇଗଲା ସେଇ ମେକଅପ୍ ସୁଟ୍ କରିବା ପାଇଁ, ମୁଁ 3:30ଟାରୁ ବସିଛି ଏଇଠି, କରେଣ୍ଟ ଚାଲିଗଲା ମଝିରେ, ତାପରେ 3:30ଟାରୁ
6টা ସରିଲା ଭିଡ଼ିଓ ସରିଲା ବେଳକୁ 5:45 ତାପରେ ସେଟ୍ କରୁ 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 ସବୁ ରଖୁ ରଖୁ ଟାଇମ୍ ହେଇଗଲା ଗୋଟେ 10 ମିନିଟ୍ ବେଶୀ ନୁହଁ 10 ମିନିଟ୍ ତାପରେ 10 ମିନିଟ୍ ନିଜ ଜାଗାରେ ସେଟ୍ କଲା ପରେ ଏବେ ତାପରେ ଦୃଷ୍ଟିକୁ ତାପରେ ଆପଣଙ୍କ ସହିତ କଥା ହେଲି ସବୁ ରଖିଲା ପରେ ସେତେବେଳେ ଆପଣଙ୍କ ସହିତ କଥା ହେଲି ବାସ୍ ଏଇ ଡ୍ରେସ୍ଟା ପିନ୍ଧି ଦେଇଛି ଆପଣ ଦେଖିଥିବେ ଏଇଟାକୁ ବହୁତ ଥର ଦେଖିଥିବେ ବାସ୍ ମୋର ଏଇଟା ରାଜନୀତିବାଲା ଡ୍ରେସ୍ ଆଉ ପରେ ଜ୍ୟାକେଟ୍ ନ ପକେଇଲେ ନା ଏଇ ଜ୍ୟାକେଟ୍ଟା ବହୁତ ପତଳା ଡ୍ରେସ୍ଟା ତ ସେଥିପାଇଁ ଭଲ ଲାଗେନି କମ୍ଫର୍ଟେବଲ ମାନେ ପିନ୍ଧିବାକୁ ହାଲକା ଲାଗେ କିନ୍ତୁ ଏଇ ଜ୍ୟାକେଟ୍ ନ ପିନ୍ଧିଦେଲେ ଆପଣ କମ୍ଫର୍ଟେବଲ ଜମରୁ ବି ଫିଲ୍ କରିହେବନି ସେଥିଲାଗି ଆଜି କ'ଣ ପାଇଁ ନା ମୋ ମାଇଣ୍ଡ ଏପଟ ସେପଟେ ହେଉଛି କହିହେବନି ସୋ କାହିଁକିନା ମୋ ମନ ଛନ ଛନ କୁହନ୍ତି କାଳିଆ ପାଖକୁ ଯିବାକୁ ମୋତେ ବହୁତ କେବେଠୁ ଇଚ୍ଛା ଥିଲା ମୁଁ କାଳିଆ ପାଖକୁ ଯିବି ଏଇ ମାସରେ ହିଁ ଜୁଲାଇ ମାସରେ ହିଁ ଯାଇଥିଲି ଏଇ ଜୁଲାଇ ମାସରେ ହିଁ ଯାଇଥିଲି ଠାକୁର ପାଖକୁ ବୋଧେ ଜୁନ୍ କି ଜୁଲାଇରେ ମୋ ଫ୍ରେଣ୍ଡ ମୋ ଦିଦି ମାନେ ବଡ଼ ମାଉସୀଙ୍କ ଝିଅ ଦେଖିଲି ସିଏ ଆଉ ସୋନାଲି ବାସ୍ ଆମେ ଏତିକି 4 ଜଣ ଆଉ ଦୁଷ୍ଟୁ ବାସ୍ ଆମେ ଏତିକି ଯାଇଥିଲୁ ତ ଭାଉଜ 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 ମୋ ସୁନାଲି ଯେତେବେଳେ ଛୋଟ ଛୁଆଟେ ଦେଖିଛି ନା ତାର ସେଇ ଭାଉଜ ଜଣଙ୍କ ସୋ ଏତିକି ଯାଇଥିଲୁ ସେଇ ଟାଇମ୍ରେ କାଳିଆକୁ ଦର୍ଶନ କରିକି ଆସିଥିଲି ସେଇ ଟାଇମ୍ରେ ମୁଁ ଭାବିବି ନଥିଲି କି ମୁଁ ୟୁଟ୍ୟୁବ୍କୁ ଆସିବି ସେଇ ଟାଇମ୍ରେ ମୁଁ ଭାବିବି ନଥିଲି କି ୟୁଟ୍ୟୁବ୍କୁ ଆସିକି ମୋତେ ଲୋକ ଜାଣିବେ ମୋର ବି କିଛି ନାଁ ହବ ହବ ସେଇ ଟାଇମ୍ରେ କିଛି ଭାବିନଥିଲି ତ ଯାହା ବି କିଛି ଆପଣମାନଙ୍କ ପାଇଁ ତ ଏବେ ଯିବି ମୁଁ କାଳିଆ ପାଖକୁ ଦର୍ଶନ କରିକି ଆସିବି ଭଲ ମାଇଣ୍ଡ ଶାନ୍ତି ଲାଗିବ ପ୍ରାୟ 2 ଘଣ୍ଟା ଏବେ ମେକଅପ୍ ସୁଟ୍ କରିଛି ତ ପ୍ଲିଜ୍ ଗାଇସ୍ ଭିଡ଼ିଓଟିକୁ ପ୍ଲିଜ୍ ଆପଣ ସପୋର୍ଟ କରନ୍ତୁ କମ୍ପାରିଜନ୍ ମେକଅପ୍ ଲୁକ୍ କେହି ବି ଆମ ଓଡ଼ିଆରେ କରିନଥିବେ ଏତେ ବି ଆମର ଓଡ଼ିଆରେ ମେକଅପ୍ କ୍ରିଏଟ୍ କିଏ କରନ୍ତିନି ସୋ ହୋପ୍ ସୋ ଆପଣଙ୍କୁ ପସନ୍ଦ ଆସିଯାଇପାରେ ସେଇଟା ଆପଣଙ୍କ ଉପରେ ରହିଲା ହୋପ୍ ସୋ ଆଉ ଠାକୁରଙ୍କ ଉପରେ ସୋ କିଛି ନାହିଁ ମୁଁ ଘରକୁ ଚାଲିଯାଏ ପୋଜରେ ବୋକ ହେଲାଣି କ'ଣ ଟିକେ ଖାଇକି ହିଁ ରାସ୍ତାରୁ ଯିବି ସୋ ଯାହା ବି ଖାଇବି ଦେଖିବା ଆପଣଙ୍କ ସହିତ ସେୟାର କରିପାରିବି କି ନା ତ ତଥାପି ଆପଣଙ୍କ ସହିତ ମିଶିଛି ତାପରେ ଦେଖିପାରୁଥିବା ଏବେ ରେଡ଼ି ହେଉଛୁ ତ ମୁଁ ରେଡ଼ି ହେଇସାରିଲିଣି ମୁଁ କିଛି ବି କରିନି ଆଉ ମେକଅପ୍ ରିମୁଭ୍ କରିଦେଇଥିଲି ବା ସେତିକି ତାପରେ ଏଠି ହେୟାର ଅବି କମ୍ କରୁଛନ୍ତି ମୁଁ ମେଡ଼ିସିନ୍ ଷ୍ଟୋର୍ ଆସି ମୋର କିଛି ମେଡ଼ିସିନ୍ ନେବାର ଅଛି ସେଥିଲାଗି ସୋ ଅବି ବାହାରି ୱେଟ୍ କରୁଛନ୍ତି ମୁଁ ଆସିଲି ମେଡ଼ିସିନ୍ ନେଇକି ଯିବାକୁ ଦେଖନ୍ତୁ ମୁଁ ହେୟାର ମଧ୍ୟ ଭଲସେ କମ୍ କରିନି ବାସ୍ ଖାଲି ସେଟ୍ କରିଦେଇଛି ତାପରେ ଏଠି ମୁଁ ମୋମୋ ଖାଇବାକୁ ଯାଉଛି ତ ରୋଡ଼ କ୍ରସ୍ କରୁଛି ସେଥିପାଇଁ ଆଗରେ ଗାଡ଼ି ଆସୁଥିବ ଦେଖିପାରୁଥିବେ ଆପଣମାନେ ମୋମୋ ଦେଇଦିଅନ୍ତୁ ବେଜ୍ ରା ଦେଇଦିଅନ୍ତୁ ମସରୁମ୍ଟା ଦେଇଦିଅନ୍ତୁ ହଁ ସୋ ମୁଁ ଘରୁ ଚାଲି ଆସିଲିଣି ଗୋଟେ ଟ୍ରାଏ କରିଦେଇ ଦେଖନ୍ତୁ ୟାକୁ ଦେଖନ୍ତୁ ଏଠି ଏଇଠି ୟାକୁ ଦେଖନ୍ତୁ ଯିଏ ବ୍ଲାକି ଲଭର ନା ସୋ ଦେଖି ନିଅନ୍ତୁ ଦବୁ ନା ତାକୁ ଦବୁ ନା ସେ ଭାତ ଖାଇଲେ ହିଁ ତାକୁ ଦବ ଆଉ ତା ପାଇଁ ବ୍ରେଡ୍ ନେଇକି ଆସିଛି ମୋ ବ୍ଲାକ୍ ପାଇଁ ବ୍ଲାକ୍ର ବ୍ରେଡ୍ ଆଉ ଆମର ଗୁପଚୁପ୍ ଆଉ ମୋମୋ ମୁଁ ମୋମୋ ଖାଇଲି ଆଉ ମୋମୋ ଏମାନଙ୍କ ପାଇଁ ପାର୍ସଲ କରିକି ନେଇକି ଚାଲି ଆସିଛି 3 ମୋମୋ ଆଣିଛି ଚିକେନ୍ ମୋମୋ ଶନିଆଟାରେ ଚିକେନ୍ ଶୁକ୍ରଟା ପୁରା ନାଇଁ ଶ୍ରାବଣ ମାସ ତ ଚିକେନ୍ ମୋମୋ ନୁହଁ ନନଭେଜ୍ ମୋମୋ କିଛି ନୁହଁ ବାସ୍ 2 ମସରୁମ୍ ମୋମୋ ଆଉ ଗୋଟେ ପନିର୍ର ବାସ୍ ମୁଁ ଗୋଟେ ଖାଇକି ଆସିଲି ଏତେ ଜୋରରେ ବୋକ ହେଉଥିଲା ନାଇଁ ଗୋଟେ ଖାଇକି ହିଁ ଯିବି ତାପରେ ଆଙ୍କ ରାସ୍ତାରେ ଥିଲି ଫୋନ୍ କଲେ କି ନାଇଁ ଗୁପଚୁପ୍ ନେଇକି ଆସେ ତ ଗୁପଚୁପ୍ ନେଇକି ଆସିଲି ମୋ ଆଇ କହୁଛି କି କାହା ସହିତ କଥା ହେଉଛି ତୋ ଝିଅ ସୋ ଦେଖେଇବି ଆପଣଙ୍କୁ ପିଲାଦିନରୁ ଆଇ ସହିତ ଆସୁଛ ଏମିତି ଭଲ ପାଇବା ଯେଉଁ କୁହନ୍ତି ନା ସେମିତି ନାହିଁ ପିଲାଦିନରୁ ଆଦତ ହେଇଯାଇଛି ମମିଙ୍କଠୁ ଶୁଣି ମମି ଯେମିତି କଥା ହୁଅନ୍ତି ତାଙ୍କ ମମି ସହିତ ତୁ ତା ଏସବୁରେ କେମିତି ଅଛୁ ଲୋ ବୋଉ ସେମିତି ଆମେ ହେଲେ ଶିଖେଇଛୁ ଆଇ ସହିତ ସୋ ମମି ଯେତେବେଳେ ପିଲାଦିନେ ଯଦି ଶିଖେଇଥାନ୍ତା ତ ହେଇପାରିଥାନ୍ତା କିନ୍ତୁ ଏବେ ବଡ଼ ହେଲୁଣି ସୋ 8 ହେଇଗଲାଣି ଚାଲ ଠିକ୍ ଅଛି ଆଗେ ଦେଖେଇ ମୋର ଟିକେ ସମୟ ପରେ ସୋ ଜାଣିଥିବେ ଯିଏ ପୁରୁଣା ଲୋକ ସେ ଗୁଡ଼ାକୁ ଘଷନ୍ତି ତ ସେ ଗୁଡ଼ାକୁ ଘଷିଲେ ସୋ ମାନେ ମୁଁ ଧୋଇକି ଚାଲି ଆସିଲିଣି ଫିର୍ ବି ଆପଣଙ୍କ ସହିତ ଟିକେ ପରେ ମିଶଉଛି ଏବେ ଆସିଲି ନା ତ ଟିକେ ରେଷ୍ଟ ନେଇନି ତାପରେ ମିଶେଇବି
ହେଲା ରୋଜା ତାର ସୋ ସେ ରୋଷେଇ କରିସାରିଥିଲା ଆଖି ତଳ ଟିକେ ଦେଖନ୍ତୁ ଡାର୍କ ସର୍କଲ୍ ଥିଲା ଭଳି ଲାଗୁଛି ମୁଁ ଶୋଇନି ଆଉ ସେ ଆଖି ଯେଉଁ ତଳେ ଯେଉଁ କଳା ଲଗେଇଥିଲି ନା ମେକଅପ୍ ପାଇଁ ସେ ମେକଅପ୍ ରିମୁଭ୍ କରିନି ଆଉ ଫେସ୍ ୱାଶ୍ ଖାଲି ଜଷ୍ଟ ପାଣିରେ ୱାଶ୍ କରିକି ଆସିଛି ମେକଅପ୍ ମୁଁ ବେବି ଅଏଲ୍ରେ ରିମୁଭ୍ କରେ ସୋ ବେବି ଅଏଲ୍ରେ ରିମୁଭ୍ କରିଦେଲି ବାସ୍ ଖାଲି ପାଣିରେ ୱାଶ୍ କରିକି ଆସିଛି ଆଉ ଫେସ୍ରେ କିଛି ବି ନାହିଁ ସୋ ଏମିତି କରିଦେଲେ ଡାର୍କ ସର୍କଲ୍ ଦେଖାହେଉଛି ଏଠି ରୋଷେଇ ହେଇଗଲାଣି ସୋ ଏଠି ବାଇଗଣ ଭର୍ତ୍ତା ଆଉ ଫୁଲକୋବି ଭଜା ଡାଲି ଭାତ ସୋ ଆଜିର ଆମର ରାତିର ଡିନର ସୋ ଏବେ ଜଲ୍ଦି ଶୋଇଲେ କାଲି ସକାଳୁ ଉଠିବାର ଅଛି ମୋତେ ଆଖି ଏତେ ଜୋରରେ ପଡ଼ୁଛି ମୁଁ ଲାଗୁଛି ମୁଁ ଏବେ ଶୋଇପଡ଼ିବି କିନ୍ତୁ ନା ଯଦି ଏଡିଟିଂ କରିବିନି କାଲି ମୋତେ ବିଲକୁଲ ବି ସମୟ ମିଳିବନି କାହିଁକି ମୁଁ ଘରେ ରହିଲେ ଯେମିତିରେ ବି ଏଡିଟିଂ କରି ଆପଣମାନଙ୍କ ପାଇଁ ଦେଇଦିଏ କିନ୍ତୁ ଯଦି ଶୋଇପଡ଼ିଲି କାଲି ସକାଳୁ ଉଠୁ ଉଠୁ ଟାଇମ୍ ହେଇଯିବ କେତେବେଳେ ଯିବୁ କ୍ଲିଅର୍ ହେଇନି କିନ୍ତୁ ଯିବୁ ତ ନିଶ୍ଚୟ ଯିବୁ ତ ନିଶ୍ଚୟ ସେଥିଲାଗି ଭାବୁଛି କି ଏଡିଟିଂ ଏବେ ହିଁ କରିଦେବି ଆଉ ଶୋଇପଡ଼ିବି ଦୁଷ୍ଟୁକୁ ମଧ୍ୟ ଏବେ ହିଁ ଖୁଆଇଦେବି ସୋ ଏଠି ଦୁଷ୍ଟୁ ବସିଛି ସେଇଠି ମୋ ବ୍ଲାକୁ ସୋ ମୋ ମମି ଆଉ ଆଇ ସେଠି କଥା ହେଉଛନ୍ତି ସେ ଭିଡ଼ିଓ ଏଣ୍ଡ କରିଦା ଭିଡ଼ିଓଟାକୁ ଆଉ କରିପାରିବିନି କଣ୍ଟିନ୍ୟୁ କାହିଁକି ବହୁତ ଟାଇମ୍ ହେଲାଣି ଆଉ ମୋ ପାଖରେ ଏତିକି ପେସେନ୍ସ ନାହିଁ କି ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବି ଦେଖନ୍ତୁ ଟିକିଲ୍ ଲଗେଇକିନା କ୍ୟାମେରା ଫୋକସ୍ ହେଉଥିବ ନାହିଁ କିନ୍ତୁ ଟିକିଲ୍ର ଚିହ୍ନ ରହିଗଲାଣି ସୋ ଯଦି ଆପଣଙ୍କ ନା ଆଜିର ଭିଡ଼ିଓଟି ଭଲ ଲାଗିଛି ସୋ ପ୍ଲିଜ୍ ଲାଇକ୍ ସେୟାର୍ ଆଉ କମେଣ୍ଟ ଆଉ ଚ୍ୟାନେଲ୍ରେ ଯଦି ନ୍ୟୁ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଯଦି ସବସ୍କ୍ରାଇବ୍ ଅଲରେଡ଼ି କରିଦେଇଛନ୍ତି ନା ତ ପ୍ଲିଜ୍ ବହୁତ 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 ଧନ୍ୟବାଦ ଆପଣମାନଙ୍କୁ ସୋ ମିଶିବା ପୁଣି ଗୋଟେ ଏମିତି ନୂଆ ଧମକେଦାର ଭିଡ଼ିଓ ସହିତ ବାଏ ଗୁଡ୍ ନାଇଟ୍ ଗୁଡ୍ ନାଇଟ୍ ଦୁଷ୍ଟୁ କହିଦେବ ବେଟା ହଉ ହଉ କହିଦେବୁ ଆଇ ଲଭ୍ ୟୁ କହିଦେବୁ ସମସ୍ତେ